ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଧବଳେଶ୍ୱରରୁ ବାହାରି ଆସିଥିଲୁ। ଆସିକି ଏବେ ପହଞ୍ଚି ଯାଇଛୁ ନୂଆପାଟଣାରେ। ନୂଆପାଟଣାରେ ବହୁତ ସାରା ୟୁନିକ୍ ଡିଜାଇନର ପାଟ ଶାଢ଼ୀ ବି ଦେଖିଥିଲୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମଉସା ଏଠି ପାଟ ଶାଢ଼ୀ ବି ବୁଣୁଛନ୍ତି। ବଢ଼ିଆ କୁମ୍ଭ ପଡ଼ିଛି ଆଉ ବହୁତ ସୁନ୍ଦର ଲାଗୁଛି ଶାଢ଼ୀ। ତାପରେ ଆମର ଗୋଟେ ଚାଲିଥିଲା ଗୋଟେ ଫଟୋ ସେକ୍ସନ୍। ଫଟୋ ଉଠେଇ ସାରି ଆମେ ପୁଣି ବାହାରି ଯାଇଥିଲୁ ନୂଆପାଟଣାର ଗାଁ ଭିତରକୁ। ନୂଆପାଟଣାର ଗାଁ ଭିତରେ ଦେଖିଲୁ, ସେଠି ତାନି କଢ଼ା ଯାଉଥିଲା। ବଢ଼ିଆ ୟୁନିକ୍ ଷ୍ଟାଇଲରେ ବି ଡ୍ରମ୍ରେ ତାଙ୍କର ତାନି କଢ଼ା ହେଉଥିଲା। ତାପରେ ଆମେ ଏଠି ଦେଖିଥିଲୁ ବାନ୍ଧ। ଏଠାରେ ବାନ୍ଧକୁ ବାନ୍ଧୁଛନ୍ତି, କାହିଁକି ନା ଆକୁ ଟିକେ କଲରିଂ ଦେବାର ଅଛି। ତାପରେ ଏଠି ଦେଖନ୍ତୁ, ମାନେ ପାଟ ଶାଢ଼ୀରେ କେମିତି ମଣ୍ଡ ଦିଆଯାଉଛି ଆଉ କେତେ ସୁନ୍ଦର ସୁନ୍ଦର ଡିଜାଇନର ପାଟ ଶାଢ଼ୀ ରହିଛି। ମୋତେ ତ ବହୁତ ସୁନ୍ଦର ଲାଗିଲା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଶାଢ଼ୀ। ଆଉ ଆପଣମାନଙ୍କୁ ଏସବୁ ପାଟ ଶାଢ଼ୀ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣେଇବେ। ତାପରେ ଆମେ ନୂଆପାଟଣାରୁ ବାହାରି ଆସିଥିଲୁ। ଆମେ ପହଞ୍ଚି ଯାଇଥିଲୁ ମାଣିଆବନ୍ଧରେ। ମାଣିଆବନ୍ଧରେ ବି ଆମେ ଏଠି ସମସ୍ତେ ମିଳିମିଶିକି ବସିକି ଶାଢ଼ୀ ଦେଖୁଛୁ। ଆଉ ସମସ୍ତଙ୍କୁ ବି ଶାଢ଼ୀ ଏତେ ଭଲ ଲାଗିଲା, ସମସ୍ତେ ଖଣ୍ଡେ ଖଣ୍ଡେ ଶାଢ଼ୀ ନିହାତି ଭାବରେ ଆଣିଥିଲେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।